ॐ जय परं ब्रह्म जय संसारकारको जय सृष्टिस्थितियादि प्रलय सर्जक भगतवत्सल प्रभु देव दयानिधि सेवक जनर कर सर्वकाम सिद्धि ब्रह्मा रूपे सृष्टि करि विष्णु रूपे पाळो शिव रूपे जगतर घटाओ जे का। नमस्कार, सारा विश्व आजि आतंकित, सारा विश्व आजि कोरोना कबळित, एथिपाई आम देशर मध्य सरकारंक तरफरु 21 दिन पर्यंत दीर्घ 3 सप्ताह पर्यंत लॉकडाउन घोषणा करा जायछि। कोरोनार एपर्यंत कौनसि निदान बा औषध बाहरी नाही। एहार सफल चिकित्सा पाई प्रत्येक स्तररे सम्मिलित प्रतिष्ठा बारंबार निज हातकु हैंडवाश्रे सफा रखिबा, सामाजिक दूरत्वरु जना समागम लोकंक ठारु दूरे रहिबा, गुजब ठारु दूरे रहिबा, भयभीत नहेबा, काश छिंक आदि समयरे मुहंकु रुमाल बा टिश्यू पेपर घोड़ाई रखिबा, निजे परिष्कार परिच्छन्नता दिगरे ध्यान देबा, ज्वर काश ओ श्वासक्रियारे कष्ट अनुभव करुथिले तुरंत डाक्तरंक सहित परामर्श नेबा, आखि नाक पाटिकु बारंबार स्पर्श न करिबा, सर्वसाधारण स्थानरे छेप न पकेबा आदि कार्य कले निश्चय आमे कोरोना संक्रमणरु निजकु उचित मुकाबिला करिपारिबा। सबुठ बड़ कथा हला निहाती आवश्यक नहले घरकु पदाकु बाहरंतु नाही, निजे बंचन्तु, अन्यमानंकु बंचन्तु, सुरक्षित रहन्तु। आज्ञा, ମୁଁ ବି ଘରେ ବସିଛି, ଆପଣମାନେ ବି ଘରେ ବସିଛନ୍ତି। ଏହା ଭିତରେ 2 ସପ୍ତାହ ବିତିଗଲାଣି। ବିଭିନ୍ନ ସ୍ଥାନରେ ପରିସ୍ଥିତିକୁ ଲକ୍ଷ୍ୟ ରଖି ସରକାରଙ୍କ ପକ୍ଷରୁ ସଟଡାଉନ୍ ବି ଘୋଷଣା କରାଯାଇଛି। ତେଣୁ ଯାହାକୁ ପ୍ରତିଦିନ ଆପଣ ଟିଭି ବା ସୋସିଆଲ ମିଡ଼ିଆରେ ଦେଖୁଥିବେ, ଘରେ ବସି ବସି ବି ଆପଣ ବିରକ୍ତ ହୋଇଗଲେଣି, କିଛି କଥା ନାହିଁ। ପରସ୍ପର ନିର୍ଦ୍ଦେଶକୁ ପାଳନ କରନ୍ତୁ, ଘରେ ରୁହନ୍ତୁ, ଜୀବନ ବଞ୍ଚାନ୍ତୁ ଓ ଅନ୍ୟମାନଙ୍କୁ ବି ବଞ୍ଚାନ୍ତୁ। ମାତ୍ର ଏହା ଭିତରେ ଆପଣମାନେ କିଛି ଅନୁଭବ କଲେ ନା ନାହିଁ, କିଛି ଶିଖିଲେ ନା ନାହିଁ, କରୋନା ଆମକୁ କ'ଣ ଶିକ୍ଷା ଦେଲା? ମୁଁ ଭାବୁଛି ଯେ ଆପଣ ନିଶ୍ଚୟ ଏଥିରୁ ବହୁତ କିଛି ଶିଖିଥିବେ। ମୁଁ ମଧ୍ୟ ଆପଣଙ୍କ ଭଳି ଘରେ ରହୁଛି, ଟିଭି ଦେଖୁଛି, ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛି, ବାହାରକୁ ଯାଉନି। ଦେଖୁଛି ଟିଭିରେ ଯେ ବହୁତ ଲୋକ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପାଇଁ କିଏ ମାଲେସିଆ ଯାଉଛନ୍ତି, କିଏ ଥାଇଲାଣ୍ଡ ଯାଉଛନ୍ତି, କିଏ ଆମେରିକା ଯାଉଛନ୍ତି, ଏମିତି ଯାଉଛନ୍ତି। କିନ୍ତୁ ହଠାତ୍ ସରକାରଙ୍କ ପକ୍ଷରୁ ଏ ଯେଉଁ ଲକଡାଉନ୍ ଘୋଷଣା କରାଗଲା, ସେମାନଙ୍କର ଟ୍ରେନ୍ କିମ୍ବା ବିମାନ ବାତିଲ ହୋଇଗଲା, ସେମାନେ ସମସ୍ତେ ସରକାରଙ୍କୁ ଭିଡ଼ିଓ ଜରିଆରେ ବା ମେସେଜ୍ ଜରିଆରେ ନିବେଦନ କରୁଛନ୍ତି ଯେ ଆମକୁ ଆପଣ ଆମ ଓଡ଼ିଶାକୁ ନେଇ ଆସନ୍ତୁ। ଯାହା ବି ହେଉ, ସରକାରଙ୍କର ଏହା ଏକ ପ୍ରଚେଷ୍ଟା, ସେମାନଙ୍କୁ କିଛି ଲୋକଙ୍କୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଆଉ କିଛି ଲୋକ ମଧ୍ୟ ସେଠାରେ ଅଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ମନକୁ ଉଠୁଛି ଯେ ଆମ ଭାରତୀୟ ସଂସ୍କୃତି, ଆମ ଭାରତୀୟ ପରମ୍ପରା ଏତେ କ'ଣ, ଏଠି କ'ଣ କିଛି ନାହିଁ? ମନେ ରଖନ୍ତୁ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଇଏ ହେଉଛି ସବୁଠାରୁ ଉଚ୍ଚରେ। ତେଣୁ ଆପଣମାନେ ଓଡ଼ିଶାରେ କ'ଣ ସେମିତି କିଛି ସ୍ଥାନ ନାହିଁ, ନା ଭାରତରେ କ'ଣ ସେମିତି କିଛି ସ୍ଥାନ ନାହିଁ, ସେମିତି କିଛି ଦର୍ଶନୀୟ ସ୍ଥାନ ନାହିଁ ଯାହାକୁ ଆପଣ ପରିଦର୍ଶନ କରିପାରିବେ ବା ବୁଲିବାର ମଜା ନେଇପାରିବେ, ଆନନ୍ଦ ଉପଭୋଗ କରିପାରିବେ? ପୂର୍ବପୁରୁଷମାନେ କହିଛନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ସ୍ୱର୍ଗ ମର୍ତ୍ୟ ପାତାଳ
ଏମିତି ହେଉଛି ତିନି ପୁର। ତେଣୁ ସ୍ୱର୍ଗରେ ଦେବତାମାନେ ରହନ୍ତି, ମର୍ତ୍ତ୍ୟରେ ପ୍ରାଣୀ ଉଦ୍ଭିଦମାନେ ରୁହନ୍ତି, ଏବଂ ପାତାଳରେ ନାଗଲୋକମାନେ ରାକ୍ଷସମାନେ ରହନ୍ତି। ଆମେମାନେ ଯେହେତୁ ମଣିଷ, ତେଣୁ ଆମେ ମର୍ତ୍ତ୍ୟପୁରରେ ରହୁଛୁ। ସେ ପୂର୍ବପୁରୁଷମାନେ କହିଛନ୍ତି ଯେ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଯଦି ଆପଣ ଭାରତବର୍ଷରୁ ବା ଭାରତ ଦେଶରୁ ଯଦି କିଛି ଜିନିଷ ଆପଣ ଖୋଜିକି ନ ପାଉଛନ୍ତି ଯେ ସମଗ୍ର ମର୍ତ୍ତ୍ୟ ମଣ୍ଡଳରେ, ତାହା ଆପଣ କେଉଁଠି ଖୋଜିକି ବି ପାଇବେ ନାହିଁ। ତେଣୁ ଭାରତବର୍ଷରେ ଏମିତି କିଛି ଜିନିଷ ନାହିଁ ଯେ ଯାହାକୁ ଆପଣ ନ ପାଇବେ, ଆପଣ ସମଗ୍ର ମର୍ତ୍ତ୍ୟପୁରରେ ପାଇବେ ନାହିଁ। ପୁଣି ସେହି କବି ଲେଖିଛନ୍ତି, ମାତୃଭୂମି ମାତୃଭାଷାରେ ମମତା, ଯା ହୃଦେ ଜନମି ନାହିଁ ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ ନାହିଁ। ତେଣୁ ଏହି କଥାର ଏଇଠି ଆମେ ଯଦି କଥି ଏଇଠି ଯଦି ଆମେ ପୁରାଣ ପ୍ରସଙ୍ଗକୁ ଯିବା, ତ୍ରେତୟା ଯୁଗର କଥା, ତ୍ରେତୟା ଯୁଗରେ ରଘୁବଂଶେ ସୁବିଖ୍ୟାତ ରାଜ୍ଞା ଦଶରଥ ଆସିତ୍। ରାମାୟଣର ପ୍ରତ୍ୟେକ ଚରିତ୍ର ହେଉଛନ୍ତି ମହାନ ଏବଂ ପ୍ରତ୍ୟେକ ଚରିତ୍ର ହେଉଛନ୍ତି ଶ୍ରେଷ୍ଠ। ରଘୁବଂଶରେ ଜଣେ ସୁବିଖ୍ୟାତ ରାଜା ଥିଲେ, ତାଙ୍କ ନାଁ ହେଉଛି ଦଶରଥ। ଦଶରଥଙ୍କର ତିନିଟା ରାଣୀ, ତିନି ଜଣ ରାଣୀ ବା ତିନି ଜଣ ସ୍ତ୍ରୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। ତେଣୁ ପୁଅ ତାଙ୍କର ଚାରି ଜଣ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ପାଇଁ ବଣକୁ ଯାଇଥିଲେ। ନିଜେ ବରଂ ବହୁତ କଷ୍ଟ ଭୋଗିଥିଲେ, କିନ୍ତୁ ଏକ ମହତ ଉଦ୍ଦେଶ୍ୟ ପ୍ରତିପାଦିତ ହୋଇଥିଲା। ପ୍ରଜାମାନେ, ଦେବତାମାନେ ମହା ଆନନ୍ଦ ଲାଭ କରିଥିଲେ। କ'ଣ ନା, ସେ ରାବଣକୁ ବିନାଶ କରିଥିଲେ। ରାବଣକୁ ବିନାଶ କରିବା ଦ୍ୱାରା, ରାବଣକୁ ବିନାଶ କରିବା ଦ୍ୱାରା ଏ ସମଗ୍ର ପୃଥିବୀ ଶାନ୍ତ ହୋଇଥିଲା। ଲଙ୍କା ବିଜୟ କରିସାରିଲା ପରେ ଲକ୍ଷ୍ମଣଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର କହୁଛନ୍ତି ଯେ ଅତି ସ୍ୱର୍ଣ୍ଣମୟୀ ଲଙ୍କା ନ ଚରୁଥ ତୁମେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କରିଅଛି। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମ ଦେଶୋ, ଦେଶୋ ନାସ୍ତି ମହି ତଳେ। ହେ ଅନୁଜ ଲକ୍ଷ୍ମଣ, ଏହି ସ୍ୱର୍ଣ୍ଣମୟୀ ଲଙ୍କା ମୋତେ ପ୍ରଲୋଭନ କରିପାରୁନାହିଁ, ସୁହାଉ ନାହିଁ ବା ଭଲ ଲାଗୁନାହିଁ, ଏବଂ ମୋ ମାତୃଭୂମି ଏହି ସ୍ୱର୍ଗଠାରୁ ଅଧିକ ପୁଣ୍ୟ ଏବଂ ମହାନ। ଏହି ଶ୍ଳୋକଟି ବାଲ୍ମୀକି ରାମାୟଣର ରାମ ଲକ୍ଷ୍ମଣ ସମ୍ବାଦରୁ ଉଦ୍ଧୃତ କରାଯାଇଅଛି। ସେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବିଜୟା ଦଶମୀ ଦିନ ରାବଣ ଉପରେ ବିଜୟ ପ୍ରାପ୍ତ କରିଥିଲେ, ସେହି ସମୟରେ ଲକ୍ଷ୍ମଣଙ୍କୁ କହିଥିଲେ କି ସେ ସୁନାର ଲଙ୍କା ଏବଂ ତାର ଧନଧାନ୍ୟରେ ଇଚ୍ଛୁକ ବା ଆଗ୍ରହୀ ନୁହନ୍ତି, କି ଟଙ୍କାର ରାଜା ହୋଇ ଶାସନ କରିବାକୁ ଚାହାନ୍ତି ନାହିଁ, ବରଂ ସେ ନିଜର ମାତୃଭୂମିକୁ ଅଯୋଧ୍ୟାରେ ରହିବା ପାଇଁ ଅଧିକ ପସନ୍ଦ କରନ୍ତି। ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି ଓ ଭାରତୀୟ ପରମ୍ପରା ହେଉଛି ମହାନ, କିନ୍ତୁ ନିଜର ଉଚ୍ଚ ମୂଲ୍ୟବୋଧ ସମ୍ପନ୍ନ ସଂସ୍କୃତିକୁ ଛାଡ଼ି ବିଦେଶୀ ସଭ୍ୟତାକୁ ଏବେ ଭାରତୀୟମାନେ ଦୌଡ଼ୁଛନ୍ତି। ହେଲେ ଏବେ ଏସବୁ ପାଶ୍ଚାତ୍ୟ ଦେଶବାସୀ ଘୋଷଣା କଲେଣି କି ଯେ ଭାରତୀୟ ସଂସ୍କୃତି, ପରମ୍ପରା, ଚଳନି ହେଉଛି ସର୍ବଶ୍ରେଷ୍ଠ, ଏହାକୁ ବିଶ୍ୱବ୍ୟାପୀ ଗ୍ରହଣ କରିବା ଉଚିତ। ହାତକୁ ହାତ ମିଳାଇ ଆଲିଙ୍ଗନ କରି ବା ମୁହଁକୁ ମୁହଁ ଲଗାଇ ଅନ୍ୟକୁ ସ୍ୱାଗତ କରିବା ଏକ ବିଦେଶୀ ସଂସ୍କୃତି, କିନ୍ତୁ ଦୁଇ ହାତ ଯୋଡ଼ି ନମସ୍କାର ବା ପ୍ରଣାମ କରିବା ହେଉଛି ଭାରତୀୟ ସଂସ୍କୃତି। ସମ୍ପ୍ରତି କରୋନା ଭୂତାଣୁ ସଂକ୍ରମଣକୁ ରକ୍ଷା ପାଇବା ପାଇଁ ଶାରୀରିକ ସଂସ୍ପର୍ଶଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଲା ପରେ
ଆଲିଙ୍ଗନ କରିବା ପାଇଁ ହ୍ୟାଣ୍ଡସେକ୍ କରିବା ପାଇଁ ସମସ୍ତେ ଭୟ କଲେଣି। ଏ ଦୃଷ୍ଟିରୁ ଭାରତର ପାରମ୍ପରିକ ନମସ୍କାର ଶୈଳୀକୁ ବିଶ୍ୱବ୍ୟାପୀ ସମସ୍ତେ ଗ୍ରହଣ କଲେଣି। କେବଳ ଗ୍ରହଣ କରିନାହାନ୍ତି, ଏହା ଭିତରେ ଥିବା ବୈଜ୍ଞାନିକ ତାତ୍ପର୍ଯ୍ୟକୁ ମଧ୍ୟ ବୁଝି ସାରିଲେଣି। ସେମାନେ ହୃଦଙ୍ଗମ କଲେଣି ଯେ ନମସ୍କାର ଏକ ଭାରତୀୟ ଯୋଗ ମୁଦ୍ରା। ଦୁଇ ହାତର ପାପୁଲି ଓ ଆଙ୍ଗୁଠି ଥିବା ସ୍ନାୟୁ ମସ୍ତିଷ୍କ ସହ ଯୋଡ଼ି ହୋଇ ନମସ୍କାର ମୁଦ୍ରାରେ ଏହା ସକ୍ରିୟ ହେବା ସହ ହୃଦୟ ଚକ୍ରକୁ ତ୍ୱରାନ୍ୱିତ କରିଥାଏ। ଏହା ମନକୁ ଶାନ୍ତି ପ୍ରସନ୍ନତା ପ୍ରଦାନ କରିବା ସହ ହୃଦୟରେ ଦୃଢ଼ତା ଓ ନିର୍ଭୀକତା ସୃଷ୍ଟି କରିଥାଏ। ବୈଦ୍ୟୁତିକ ବିଜ୍ଞାନ ଅନୁଯାୟୀ ନେଗେଟିଭ୍ ଓ ପଜିଟିଭ୍ ଉଭୟ ଯୋଗ ହେଲେ ଯାଇ ପ୍ରତ୍ୟେକ ବୈଦ୍ୟୁତିକ ଉପକରଣ ସକ୍ରିୟ ହୁଏ ବା କାର୍ଯ୍ୟ କରେ। ଯେମିତି ବଲ୍ଟି ଜଳେ, ଫ୍ୟାନ୍ଟି ଘୁରିବା ଆରମ୍ଭ କରେ, ଇତ୍ୟାଦି ଇତ୍ୟାଦି। ସେମିତି ଆମର ଦୁଇଟି ହାତ ଓ ଦୁଇଟି ହାତର ଦୁଇଟି ପାପୁଲି, ଗୋଟିଏ ନେଗେଟିଭ୍ ଓ ଗୋଟିଏ ପଜିଟିଭ୍। ଆମେ ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ନେଗେଟିଭ୍ ଓ ପଜିଟିଭ୍ ଉଭୟ ଦୁଇଟି ଶକ୍ତି ଯୋଗ ହୋଇ ଆମ ଶରୀରରେ ଏକ ସକାରାତ୍ମକ ଭାବନା ସୃଷ୍ଟି କରେ ଓ ଆମକୁ ଭକ୍ତିର ମାର୍ଗକୁ ଟାଣି ନେଇଯାଏ। ଏବେ କିନ୍ତୁ ସମସ୍ତେ ବିଦେଶୀମାନେ ଅନ୍ୟମାନଙ୍କୁ ସ୍ୱାଗତ କରିବା ସମୟରେ ଭାରତୀୟ ଶୈଳୀକୁ ଗ୍ରହଣ କରିବାକୁ ଉପଦେଶ ଦେଉଛନ୍ତି। ମାତ୍ର ଆମେ ଭାରତୀୟମାନେ ନମସ୍କାର ଭଳି ଏକ ଶ୍ରଷ୍ଠା ସଂସ୍କାରକୁ ଭୁଲି ବିଦେଶୀ ସଭ୍ୟତାକୁ ଗ୍ରହଣ କରିବା ଶିକ୍ଷକଠାରୁ ଅଧିକ ଦୁର୍ଭାଗ୍ୟଜନକ କ'ଣ ବା ହୋଇପାରେ। ଆମ ଭାରତରେ ଯାହାର ଜନ୍ମ ହେଉ ବା ମୃତ୍ୟୁ ହେଉ, ଏହାର ପରବର୍ତ୍ତୀ ଯେଉଁ କିଛି ଦିନ ରୀତିନୀତି ପାଳିଥାଉ ତାହା କେବଳ ସଂକ୍ରମଣରୁ ରୋକିବା ପାଇଁ କରାଯାଇଥାଏ। ଜନ୍ମ ପରେ ନବଜାତ ଶିଶୁର ସୁରକ୍ଷା ପାଇଁ ସୁସ୍ଥକ କ୍ରିୟା ପାଳନ କରାଯାଇଥାଏ 12 ଦିନ ପର୍ଯ୍ୟନ୍ତ। ସେହି ସମୟରେ କି ନବଜାତ ଶିଶୁ ଓ ଜନ୍ମଦାତ୍ରୀ ମାଆକୁ ଅଲଗା ରହିବାକୁ ପଡ଼ିଥାଏ, ସେମାନଙ୍କୁ କେହି ଛୁଇଁନଥାନ୍ତି। ସେହିପରି ମୃତ୍ୟୁ ପରେ ମଧ୍ୟ ସବଜନିତ ସଂକ୍ରମଣକୁ ପ୍ରତିହତ କରିବା ପାଇଁ 10 ଦିନ ପର୍ଯ୍ୟନ୍ତ ସଂସ୍କାର କାର୍ଯ୍ୟ କରାଯାଇଥାଏ, ଯାହାକୁ କି ମୃତକ କ୍ରିୟା ବୋଲି କୁହାଯାଏ। ଏହି ସମୟ ମଧ୍ୟରେ ଶାରୀରିକ ସ୍ପର୍ଶକୁ ବାରଣ ସହ ଘରର ସମସ୍ତ ଆସବାବପତ୍ର ପୋଷାକପତ୍ରକୁ ଭୌତପୂର୍ବକ ସଂସ୍କାରିତ କରାଯାଏ। ଏକ ନିର୍ଦ୍ଦିଷ୍ଟ ପ୍ରକାର ମାଟିରେ ଗୋବର ମିଶାଇ ଘରର ମାଟି କାନ୍ଥକୁ ନିୟମିତ ବ୍ୟବଧାନରେ ଲେପନ କରାଯାଏ। ଏହା ଘରକୁ ଭିତରୁ ଓ ବାହାରୁ ସଂକ୍ରମଣ ନିରୋଧକୁ ରକ୍ଷା କରିଥାଏ। ମାଟିର ଶୀତତାପ ନିୟନ୍ତ୍ରଣକୁ ରକ୍ଷା କରିଥାଏ। ଆମେ ଘରକୁ ଲାଗି ଘର ନିକଟରେ ଗାଈ ଗୁହାଳ ରହୁଥିଲା, ଆଗେ ଘରକୁ ଲାଗି ବା ଘର ନିକଟରେ ଗାଈ ଗୁହାଳ ରହୁଥିଲା। ଗୋମୟ ଓ ଗୋମୂତ୍ର ଘରକୁ ବା ଘରର ଚତୁଃପାର୍ଶ୍ୱକୁ ସଂକ୍ରମଣରୁ ରକ୍ଷା କରୁଥିଲା। ମାତ୍ର ଏଭଳି ସଂସ୍କୃତିକୁ ଭୁଲି ଆମେ ଟାଇଲ ମାର୍ବଲରେ ଘର କଲେଣି ଓ ଘର ଭିତରେ ବିଦେଶୀ କୁକୁର ରଖିଲେଣି। ଶୋଇବା ଘର, ରୋଷେଇ ଘରେ ବିଦେଶୀ କୁକୁର ନିର୍ବିଘ୍ନରେ ବୁଲୁଅଛି। ତେଣୁ ଭାରତୀୟମାନେ ଗାଈ ଚରାଇବା ଅପେକ୍ଷା କୁକୁରକୁ ବୁଲାଇବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ସେମାନେ କହୁଛନ୍ତି, ଯିଏ ଗାଈ ପାଳିବା ଲୋକ ସେ ହେଉଛି ଗରିବ, ଯିଏ କୁକୁର ପାଳିବା ଲୋକ ହେଉଛି ଧନୀ ବା ସମ୍ଭ୍ରାନ୍ତ। ଆଉ ମାଟି ପାତ୍ରରେ ଭୋଜନ ପ୍ରସ୍ତୁତି ଓ ଭୋଜନ ସଂରକ୍ଷଣ କେତେ ସୁରକ୍ଷିତ ଓ ସ୍ୱାଦଯୁକ୍ତ ତାହା ଅବର୍ଣ୍ଣନୀୟ। ଏସବୁକୁ ତ୍ୟାଗ କରି ଆମେ ଆଲୁମିନିୟମ, ଷ୍ଟିଲ୍ ପାତ୍ର ଆଦି ବ୍ୟବହାର କଲେଣି। କେବଳ ଏସବୁ ବ୍ୟବହାର ଦ୍ୱାରା ରୋଗ ଆହରଣ କରି ଚାଲିଛେ। ଭାରତ ପୂର୍ବପୁରୁଷ ମୁନି ଋଷିମାନେ କେବଳ ବିଦ୍ୱାନ ପଣ୍ଡିତ ନଥିଲେ, ଜଣେ ଉଚ୍ଚଶ୍ରେଣୀୟ ବୈଜ୍ଞାନିକ ବା ଡାକ୍ତର ଥିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ସଂସ୍କୃତି ଅତି ମହାନ ଓ ସମୃଦ୍ଧ। ଏବେ କରୋନା ଭାଇରସ ଭଳି ଯେଉଁ ସବୁ କରୋନା ଭାଇରସକୁ ଯେଉଁ ସତର୍କତା ଅବଲମ୍ବନ କରିବାକୁ କୁହାଯାଉଛି, ଭାରତ ସେସବୁକୁ ଭାରତୀୟ ସଂସ୍କୃତିରେ କାହିଁ କେଉଁ ଯୁଗରୁ ଚଳି ଆସୁଅଛି। ଏମିତିକି ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଜଡ଼ିତ।
ସ୍ୱୟଂ ଶ୍ରୀ ଜଗନ୍ନାଥ ସ୍ନାନବେଦୀରେ ସ୍ନାନ ପୂର୍ଣ୍ଣିମାରେ ଗାଧୋଇ ସାରିବା ପରେ ଥଣ୍ଡା ଜ୍ୱରରେ ପୀଡ଼ିତ ହୁଅନ୍ତି। ଥଣ୍ଡା ଜ୍ୱର ବି ଏକ ଭୂତାଣୁ ଜନିତ ରୋଗ, ସେଥିପାଇଁ ଶ୍ରୀ ଜଗନ୍ନାଥ ଏହି ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସ୍ନାନ ପୂର୍ଣ୍ଣିମା ଦିନ ଠାରୁ ଅମାବାସ୍ୟା ବା ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଅଣସର ଘରେ ଚିକିତ୍ସିତ ହୁଅନ୍ତି ଓ ରୋଗମୁକ୍ତ ହେଲା ପରେ ଭକ୍ତମାନଙ୍କ ଗହଣକୁ ଫେରି ରଥଯାତ୍ରାରେ ବାହାରନ୍ତି। ଘର ଭିତରକୁ ପ୍ରବେଶ କରିବା ପୂର୍ବରୁ ହାତ ପାଦ ମୁହଁକୁ ଭଲ ଭାବରେ ଧୋଇବା ଭାରତୀୟଙ୍କର ଏକ ସାଧାରିକ ଚଳନି। ଘର ଚାରିପାଖରେ ବା ଘର ଅଗଣାରେ ତୁଳସୀ, ଅଁଳା, ବେଲ, ଡାଳିମ୍ବ, ଲିମ୍ବ ଆଦି ଗଛଗୁଡ଼ିକୁ ରୋପଣ କରାଯାଉଥିଲା। ତୁଳସୀ ଓ ବେଲପତ୍ରର ମହାନ ଔଷଧୀୟ ଗୁଣକୁ ଉପଲବ୍ଧି କରି ଈଶ୍ୱରଙ୍କ ପ୍ରସାଦ ଭାବେ ଭାରତୀୟମାନେ ଏହାକୁ ସେବନ କରି ଅନେକ ରୋଗରୁ ନିଜକୁ ସୁରକ୍ଷିତ ରଖୁଥିଲେ। ଆମ ଭାରତୀୟମାନଙ୍କର ଏକ ସାଧାରଣ ଚଳନି। ଘର ଚାରିପାଖରେ ବା ଘର ଅଗଣାରେ ବେଲ, ତୁଳସୀ, ଅଁଳା, ଡାଳିମ୍ବ, ଲିମ୍ବ ଆଦି ଗଛ ରୋପଣ କରାଯାଉଥିଲା। ତୁଳସୀ ଓ ବେଲପତ୍ରର ମହାନ ଔଷଧୀୟ ଗୁଣକୁ ଉପଲବ୍ଧି କରି ଈଶ୍ୱରଙ୍କ ପ୍ରସାଦ ଭାବେ ଭାରତୀୟମାନେ ଏହାକୁ ସେବନ କରି ଅନେକ ରୋଗରୁ ନିଜକୁ ସୁରକ୍ଷିତ ରଖିପାରୁଥିଲେ। ଜୀବେ ଦୟାର ମହାମନ୍ତ୍ର ହେଉଛି, ମହୋଷଧି ହେଉଛି ଭାରତୀୟ ଭାରତବର୍ଷ। ଜୀବେ ଦୟା ନଥିବାରୁ ଆଜି ଭୂତାଣୁ, କରୋନା ଭୂତାଣୁ ମହାମାରୀର ରୂପ ନେଉଛି। ଆଜିକାଲି ସମସ୍ତେ ଡାଇନିଂ ଟେବୁଲ୍ କି ଟେବୁଲ୍ ଚେୟାର୍ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି, କିନ୍ତୁ ତଳେ ଆସନଟିଏ ପକାଇ ଭୋଜନ କରିବା ଭାରତୀୟ ସଂସ୍କୃତିର ପ୍ରାଚୀନ ସଂସ୍କୃତି। ଏହାଦ୍ୱାରା ପାଚନ କ୍ରିୟା ଠିକ୍ ହୁଏ, ଶୀଘ୍ର ହଜମ ହୁଏ, ପେଟରେ ଗ୍ୟାସ୍ ହୁଏ ନାହିଁ, ମେରୁଦଣ୍ଡକୁ ସୁଦୃଢ଼ ରଖେ ଓ ରକ୍ତ ସଞ୍ଚାଳନ ଠିକ୍ରେ ରହେ। ଏହା ଓଜନ ଆଉ ଗୋଟେ କଥା, ଗୋମାତା ଦୁଃଖୀ ଥିଲେ ମାନବ ସମାଜ ସୁଖୀ ଥିଲା। ଆଜି ଗୋମାତା ଖୁସି ଅଛି କିନ୍ତୁ ଦୁଃଖୀ କିଏ? ପ୍ରକୃତି ଗୋମାତା ଆଖିରେ ଲୁହ ଦେବାର ପରିଣାମ ଆଜି ଆମେ ଭୋଗୁଛେ। ଆମେ ସମସ୍ତେ ଏବେ ଘର ଭିତରେ ବନ୍ଦୀ, କିନ୍ତୁ ସେମାନେ ନିର୍ଦ୍ୱନ୍ଦ୍ୱରେ ଉକ୍ତ ଆକାଶ ତଳେ ବୁଲି ପାରୁଛନ୍ତି। ପ୍ରକୃତି ସହ ଆମେ ବହୁତ ଖେଳିଲେ, ଗୋମାତା ସହ ମଧ୍ୟ ଖେଳିଲେ। ଯେଉଁ ଗୋମାତାକୁ, ଯେଉଁ ପଶୁପକ୍ଷୀକୁ ଆମେ ହତ୍ୟା କରୁଥିଲେ, ବହୁତ ପଶୁପକ୍ଷୀକୁ ଆମେ ଆହାର କରିଛେ, ଆକାଶ ତଳେ ଆଜି ଗୋମାତା ନିର୍ବିଘ୍ନରେ ବୁଲି ପାରୁଛି। ପ୍ରକୃତି ସହ ଆମେ ବହୁତ ଖେଳିଲେ, ଗୋମାତା ସହ ମଧ୍ୟ ଖେଳିଲେ। ପଶୁପକ୍ଷୀଙ୍କୁ, ଯେଉଁ ପଶୁପକ୍ଷୀକୁ ଆମେ ହତ୍ୟା କରୁଥିଲେ, ଆମେ ନିର୍ଦ୍ଦୟ ଭାବେ ତାଙ୍କୁ ଆହାର କରିଛୁ। ଏବେ ଘରେ ଘରେ ପୂଜାପାଠ ହୋମଯଜ୍ଞ ଚାଲିଛି। ଏ ପୂଜାପାଠ ହୋମଯଜ୍ଞ ଏବେ ଏକ ପ୍ରତିଯୋଗିତା ହୋଇଗଲାଣି। ଫଳସ୍ୱରୂପ କ'ଣ ମିଳିଛି? କିଛି ଫଳ ମିଳିଛି, କିଛି ଫଳ ବି ମିଳିନି। ତା'ର ମୁଖ୍ୟ କାରଣ ହେଉଛି ଘିଅ। ଯଜ୍ଞ ବା ପୂଜାପାଠରେ ଆଜିକାଲି ଆମେ ଦେଶୀ ଘିଅ ବଦଳରେ ବଜାରର ଶସ୍ତା ମୂଲ୍ୟରେ ଡବା ଘିଅ ଆଣି ଆମେ ତାକୁ ବ୍ୟବହାର କରୁଛେ। ତେଣୁ ଏସବୁ ଦ୍ୱାରା କେମିତି ପ୍ରକୃତି ଲଢ଼ିବ ମହାମାରୀ ସହିତ? ସଂକ୍ରାମକ ମହାମାରୀ ସହିତ ଭାବି ସରିନି। ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ, ଉଭୁରି ଯାଆନ୍ତୁ, ଗୋମାତା ସେବା କରନ୍ତୁ, ପ୍ରତିଦିନ ଗୀତା ଭାଗବତ ପାଠ କରନ୍ତୁ, ଗୀତାବାନ୍ତଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ସମସ୍ତଙ୍କ କଥା ଶୁଣନ୍ତୁ, ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ, ମାଂସାହାରୀ ଅପେକ୍ଷା ଶାକାହାରୀ ଅଧିକ ହୁଅନ୍ତୁ। ଭଗବାନଙ୍କୁ ଡାକିବା ଯେ ପ୍ରଭୁ, ଯେତେ ଶୀଘ୍ର ଆପଣ ଏ ମହାମାରୀକୁ ବିନାଶ କରି ସମଗ୍ର ପ୍ରାଣୀ ଜଗତର ମଙ୍ଗଳ କାମନା କରନ୍ତୁ। ଭଗବାନ କରନ୍ତୁ ମହାମାରୀ କରୋନା ଖୁବ୍ ଶୀଘ୍ର ଆମ ବିଶ୍ୱରୁ ଉଭାନ ହୋଇଯାଉ। କିନ୍ତୁ ମହାମାରୀ କରୋନା ସରିଯିବ, ପୁଣି ଭବିଷ୍ୟତରେ ଆଉ କିଏ କେଉଁ ମହାମାରୀ ଆସିବ? ସେମିତି ଆଜିଠୁ ଆମେ ଯଦି ସଚେତନ ହେବା,
ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ନିଶ୍ଚୟ ହେବ। କରୋନା ମହାମାରୀ ଆମ ଦୈନନ୍ଦିନ ଆଚରଣରେ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଛି। ଏ ଛୋଟିଆ ପରିବର୍ତ୍ତନ ଯଦି କରୋନା ସହିତ ସଫଳ କରିପାରୁଛି ତେବେ ଏହାକୁ ଆମେ ବ୍ରତ ଭାବରେ ପାଳନ କଲେ ଆଗାମୀ ଦିନରେ ନିଶ୍ଚିନ୍ତ ଜଳବାୟୁ ସମସ୍ୟାକୁ ଆମେ ଟିକେ ନୁହେଁ ଅନ୍ୟାନ୍ୟ ମାରାତ୍ମକ ରୋଗରୁ ରୋଗକୁ ମଧ୍ୟ ମାତ ଦେଇପାରିବେ। ଋତୁ ପରିବର୍ତ୍ତନ ଫଳରେ ମଣିଷର ମନବୃତ୍ତି ଓ ମସ୍ତିଷ୍କ ଉପରେ ଏହାର ପ୍ରତିକୂଳ ପ୍ରଭାବ ପକାଇଥାଏ। ଶରୀର ମସ୍ତିଷ୍କ ଓ ମନବୃତ୍ତିର ସଞ୍ଚାଳକ ଦେବୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଅପରାଜିତା ଦେବୀ ଦୁର୍ଗା। ମା ଦୁର୍ଗା ହିଁ ଏହି ଶକ୍ତି ଯାହାଙ୍କୁ ଉପାସନା କଲେ ମଣିଷର ମାନସିକ ଐଶ୍ୱରିକ ଅସୁରୀ ପ୍ରବୃତ୍ତି ନାଶ ହୋଇ ଯାତନା ଓ ଜଞ୍ଜାଳରୁ ମନୁଷ୍ୟ ଅତିରେ ମୁକ୍ତି ପାଇଥାଏ ଓ ତାଠାରେ ସଦ୍ଗୁଣ ଓ ସତ୍ ବିଚାର ବିକଶିତ ହୋଇଥାଏ। ଅପରାଜିତ ସ୍ତୋତ୍ର ପାଠ କରିବା ଦ୍ୱାରା ମା ଦେବୀ ଦୁର୍ଗାଙ୍କର ସ୍ତୋତ୍ର ପାଠ କରିବା ଦ୍ୱାରା ଗୀତା ଭାଗବତ ପାଠ କରିବା ଦ୍ୱାରା ଯେକୌଣସି ପୁରାଣ ଆଦି ଶ୍ରବଣ କରିବା ଦ୍ୱାରା ଆମେ ନିଶ୍ଚିନ୍ତ ଏହି କରୋନା ସଂକ୍ରମଣରୁ ରକ୍ଷା ପାଇପାରିବା। ତେଣୁ ଶେଷରେ ଆପଣଙ୍କୁ ନିବେଦନ, ଘରେ ରୁହନ୍ତୁ, ନିହାତି ଆବଶ୍ୟକ କାମ ନଥିଲେ ଓଦାକୁ ବାହାରନ୍ତୁ ନାହିଁ। ପ୍ରଥମେ ନିଜେ ବଞ୍ଚନ୍ତୁ, ତାପରେ ଅନ୍ୟମାନଙ୍କୁ ବଞ୍ଚିବାର ସୁଯୋଗ ଦିଅନ୍ତୁ। ସାମାଜିକ ଦୂରତ୍ୱରୁ ବା ଗୋଷ୍ଠୀ ସଂଘ ଦୂରତ୍ୱରୁ ଯେତେ ଆପଣ ଦୂରେଇ ରହିବେ ଏ ରୋଗକୁ ଆମେ ସେତେ ତା'ର ମୁକାବିଲା ବା ସାମ୍ନା କରିପାରିବା। ଶେଷରେ ଏବେ ତ ଘରେ ବସିଛନ୍ତି, ତେଣୁ ଶେଷରେ ସେହି ପୂର୍ବପୁରୁଷ ମୁନି ଋଷିମାନଙ୍କ ଦ୍ୱାରା ଲିଖିତ ଗୋଟିଏ ମନ୍ତ୍ରଟିଏ, ମା ଦୁର୍ଗାଙ୍କର ମନ୍ତ୍ରଟିଏ କହୁଛି, ନିଶ୍ଚୟ ତାକୁ ଘରେ ଭକ୍ତି ସହକାରେ ପାଠ କରନ୍ତୁ, କରୋନା ନିଶ୍ଚିନ୍ତ ଦୂରୀଭୂତ ହୋଇଯିବ, ଏ ସମଗ୍ର ବିଶ୍ୱରେ ପୁଣି ଅନ୍ଧକାର ଦୂରୀଭୂତ ହୋଇ ଆମେ ଆଲୋକର ସନ୍ଧାନ ପାଇବା, ସମଗ୍ର ବିଶ୍ୱରୁ ସର୍ବରୋଗ ସର୍ବକ୍ଲେଶ ସର୍ବଦୁଃଖ ଦୂରୀଭୂତ ହେବ। ଆସନ୍ତୁ ଭକ୍ତି ସହକାରେ ମା ଦୁର୍ଗାଙ୍କର ସେହି ମହାମାରୀ ନାଶର ମନ୍ତ୍ରଟିକୁ ପାଠ କରିବା। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମଃସ୍ତୁତେ। ଆଉ ଥରେ କହୁଛି, ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଜ୍ଞା, ଆପଣମାନେ କଷ୍ଟ ଭୋଗୁଛନ୍ତି, ମୁଁ ମଧ୍ୟ କଷ୍ଟ ଭୋଗୁଛି। ଏ କଥା କହିଲା ବେଳକୁ ମୋ ଆଖିରେ ମଧ୍ୟ ଆଜି ଲୁହ ଚାଲି ଆସୁଛି। ତେଣୁ ଶେଷ ଥର ପାଇଁ ଆପଣମାନଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ନିଜେ ବଞ୍ଚନ୍ତୁ ଏବଂ ଅନ୍ୟମାନଙ୍କୁ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।